ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଏବେ ତ ଶୀତ ଦିନ। ସତରେ ଶୀତ ଦିନ ନାଁ ଶୁଣିଲେ ହିଁ କଷ୍ଟ। ଶୀତ ଦିନ ଯୋଉ କଷ୍ଟ, କିଏ ବି ବନେଇଛି କେଜାଣି ଏ ଶୀତ ଦିନଟା। ଶୀତ ଦିନ ନାଁ ଶୁଣିଲେ ତ କଷ୍ଟ। ଏକ ତ ମୋ ରାତିରେ ହିଁ ମୁଣ୍ଡ ବିନ୍ଧିଯାଏ। ଶୀତ ଦିନେ ମୁଁ କଣ କରିବି, ଏକ ତ ବ୍ରେକଫାଷ୍ଟଟା କଣ ବନେଇବି, ମତେ ଭାରି ଟେନସନ ଲାଗେ। ସେଥିପାଇଁ ମୁଁ କଣ କଲି, ଗୋଟେ କଟୁରୀ ବେସନ ନେଇଗଲି। ବେସନ ସହିତ ମୁଁ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆଡ୍ କରିଦେଲି। ଏପଟେ ତ ଫ୍ରେଶ ଭେଜିଟେବଲ, ଶୀତ ଦିନେ ତ ଭେଜିଟେବଲ୍ସ ତ ଫ୍ରେଶ ବଢିଆ ମିଳେ। ତେଣୁକରି ଏପଟେ ମୁଁ ଟିକେ ଚୁନ ଚୁନ କରି କାଟିଦେଲି ପିଆଜ, କ୍ୟାପସିକମ ଆଉ ଯୋଉ କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ବଢିଆରେ ଛୋଟ ଛୋଟ ପିସ୍ କରିକି ତାକୁ ସବୁ କାଟିଦେଲି। ଏଇଥିରେ ଯୋଉ ଆଡ୍ କରିଥିଲି ମୁଁ ବେସନ ସହିତ ସବୁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଥିଲି, ତା ସହିତ ମୁଁ ଏଇ ସବୁ ଭେଜିଟେବଲ୍ସ ପକେଇଦେଲି। ତାପରେ ମୁଁ ଗାଜର ଟିକେ କଦୁକସ କରିକି ପକେଇଦେଲି, କାରଣ ଗାଜରଟା ବି ତ ହେଲ୍ଦି। ଗାଜର ଟିକେ ପକେଇଦେଲି ଆଉ ଲୁଣ ପକେଇକି ଏଟାକୁ ବଢିଆରେ ବେଶ ଭାବରେ ଗୋଳେଇ ଦେଲି। ସତରେ ଫ୍ରେଶ ଦହି ବି ଡାଲି ଦେଇଥିଲି। କିନ୍ତୁ ମତେ ସତରେ ଶୀତ ଦିନଟା ଭାରି କଷ୍ଟ ଲାଗେ। ଏଇ ଯୋଉ ବ୍ରେକଫାଷ୍ଟ ନା ଯୋଉଟା ବହୁତ ଜଲ୍ଦି ହେଇଯିବ ଆଉ ପେଟ ବି ଭରୁଥିବ, ଇଜି ହେଇଯାଉଥିବ, ମୁଁ ସେଇଭଳିଆ ହିଁ ବ୍ରେକଫାଷ୍ଟଟି ବନାଏ। ତ ସେଇଥିପାଇଁ ତ ଆପଣଙ୍କ ସହିତ ସେୟାର କରିଦଉଛି। ତାପରେ ଏପଟେ ଆପଣ କୋଉ ବି ସେପ୍ରେ ଏଟାକୁ ଢାଳି ଦେଲେ ହେଇଯିବ ଏଇଟା, କାରଣ ବଢିଆ ଫଟାଫଟ ଉଠିଯିବ। ଏପଟେ ମୁଁ ତାୱା ଟିକେ ଗରମ ହେଇଯାଇଥିଲା। ତାପରେ ତେଲ ମାରିକି ମୁଁ ଏଇଟା ସବୁ ପକେଇ ଦେଇଥିଲି। ତା ସହିତ ମୁଁ ଏଠି ଆଡ୍ କରିଥିଲି କଣ, ସବୁଠୁ ଇଜି ତ ସେଇ ବ୍ରାଉନ ବ୍ରେଡ, ଆଉ ବ୍ରାଉନ ବ୍ରେଡ ତ ଆଡ୍ କରିଦେଇଥିଲି। ଆଉ ଗ୍ରୀନ ଚଟଣି, ଏବେ ତ ଏତେ ଫ୍ରେଶ ମିଳୁଛି ଧନିଆ, ତା ଆଣିକି ବଢିଆରେ ଆପଣ ଗ୍ରୀନ ଚଟଣିଟା ବନାନ୍ତୁ ଆଉ ବ୍ରେଡରେ ଦିଅନ୍ତୁ ଏମିତି। ତାପରେ ଚିଲି ଫ୍ଲେକ୍ସ ଟିକେ ପକେଇ ଦେଇଥିଲି ତା ଉପରେ, ଟିକେ ଟେଷ୍ଟ ବି ତ ହବା ଦରକାର ଖାଇବାଟା। ତାପରେ ପକେଇ ଦେଇକି ଏମିତି କରିକି ମୁଁ କରିଦେଇଥିଲି। ସତରେ ମତେ ସକାଳୁ କରିବା ଏତେ କଷ୍ଟ ଲାଗେ, ମତେ ତ ଚିନ୍ତା ହିଁ ଲାଗେ କଣ ବନେଇବି। ସେଥିପାଇଁ ମୁଁ ପ୍ରାୟତଃ ଦେଖେ ମାନେ ଯୋଉଟା ଇଜି ହେଇଯାଉଥିବ ଆଉ ପେଟ ବି ଭରି ଯାଉଥିବ ଆଉ ଭଲ ବି ଲାଗୁଥିବ ଆଉ ବେଶୀ ତ ପରିଶ୍ରମ ହିଁ ମତେ ପଡୁନଥିବ, ମୁଁ ତ ସେଇଭଳିଆ ହିଁ ବ୍ରେକଫାଷ୍ଟଟି ବନାଏ। ଆଉ ତାପରେ ଏଇଠି ଦେଖନ୍ତୁ, ଏପଟେ ହେଇଗଲା ଅତି ବଢିଆରେ, ଏଇଗୁଡ଼ା ସବୁ ହେଇଯାଇଥିଲା। ତାପରେ ମୁଁ ତାକୁ କଣ କରିଥିଲି, ଟିଫିନରେ ଦେବା ପାଇଁ ବଢିଆରେ ପିସ୍ ପିସ୍ କରି କାଟି ଦେଇଥିଲି। ଆପଣ ଏଇଭଳି କରିକି ଦେଇପାରିବେ ପିଲାମାନଙ୍କୁ। ଯଦି କିଏ ଚାହୁଁଛନ୍ତି, ସସ୍ ବି ଏଥିରେ ଲଗେଇକି ଛୁଆମାନେ ଯଦି ପସନ୍ଦ ଦେଇପାରିବେ। ରହିଲି, ଧନ୍ୟବାଦ।